ଗତକାଲି ନିଟ୍ର ରେଜଲ୍ଟ ବାହାରିଛି। ସୁନାମ ଅର୍ଜନ କରିଛନ୍ତି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କଲ୍ୟାଣପୁର ଗ୍ରାମର ସୌଭାଗ୍ୟ ରଞ୍ଜନ ଦାସ। ଆମ ପାଖରେ ସୌଭାଗ୍ୟ ରଞ୍ଜନ ଦାସ ଅଛନ୍ତି, କିଭଳିଆ ତାଙ୍କର ଇଏ ଜର୍ଣ୍ଣି ଥିଲା, କିଭଳିଆ ସେ ଗତକାଲି ଯେଉଁ ରେଜଲ୍ଟ ଆସିଛି ତାଙ୍କର 720 ମାର୍କରୁ ସେ ମଧ୍ୟ ରଖିଛନ୍ତି 634 ମାର୍କ ରଖିଛନ୍ତି, ସେ ମଧ୍ୟ 7377 ରାଙ୍କ ରଖି ଅଲ୍ ଇଣ୍ଡିଆରେ ସେ ମଧ୍ୟ ସୁନାମ ଅର୍ଜନ କରିଛନ୍ତି। ଆମ ପାଖରେ ସୌଭାଗ୍ୟ ରଞ୍ଜନ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରିବି ଆପଣଙ୍କୁ ଅର୍ଗସ ନ୍ୟୁଜକୁ। କିଭଳି ଆପଣଙ୍କ ଜର୍ଣ୍ଣି ଥିଲା ଆଉ କେମିତି ଆପଣ ଏ ଏକ୍ଜାମ୍କୁ କ୍ରାକ୍ କରିପାରିଲେ? ମୋର ଛୋଟବେଳୁ ଡକ୍ଟର ହେବାର ଇଚ୍ଛା ଥିଲା, ସେଥିପାଇଁ ମୁଁ 3 ବର୍ଷ ହେଲାଣି ନିଟ୍ ପାଇଁ ପ୍ରିପାରେସନ୍ କରୁଛି। ପ୍ରଥମେ ମୁଁ ଅଫ୍ଲାଇନ୍ ମାଧ୍ୟମରେ କୋଚିଂ ନେଇଥିଲି, 2 ବର୍ଷ କୋଚିଂ ନେଲା ପରେ ଲକ୍ଡାଉନ୍ ହେବା ପରେ ସେପରି ସୁବିଧା ନ ମିଳିବାରୁ ମୁଁ ଅନ୍ଲାଇନ୍ କୋଚିଂ ନେଇଥିଲି। ଏପରେ 1 ବର୍ଷ ହେଲାଣି ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରି ଏଥର ନିଟ୍ କ୍ରାକ୍ କରିପାରିଛି। କ'ଣ କହିବି ଆପଣ, ଇଏ ଶ୍ରେୟ କାହାକୁ ଦେବେ ଆଉ ଯେଉଁ ଆପଣ ଯେଉଁ ଆଜି ଯେଉଁ କ୍ରାକ୍ କରିଛନ୍ତି ନିଟ୍ ଏକ୍ଜାମ୍କୁ? ଏହା ମୁଁ ମୋ ବାପା ମା, ମୋ ଗୁରୁଜନ ଏବଂ ସାଙ୍ଗମାନଙ୍କୁ ଦେବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ସୌଭାଗ୍ୟ ରଞ୍ଜନ, ଯିଏ ସୌଭାଗ୍ୟ ରଞ୍ଜନ ଦାସ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳିଆ ଭାବରେ ସେ ଏ ଏକ୍ଜାମ୍କୁ ନିଟ୍ ଏକ୍ଜାମ୍କୁ କ୍ରାକ୍ କରିଛନ୍ତି। ଆମ ପାଖରେ ତାଙ୍କ ବାପା ବି ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବି ଆପଣଙ୍କର ଯେଉଁ ପୁଅ ଆଜି ଯେଉଁ ନିଟ୍ ଏକ୍ଜାମ୍ରେ ସେ କ୍ରାକ୍ କରିଛି, 7377 ରାଙ୍କ ରଖିକି ଅଲ୍ ଇଣ୍ଡିଆରେ, କ'ଣ କହିବି ଆପଣ ଏ ଖୁସି କେତେ ପ୍ରକଟ? ନିଶ୍ଚିତ ଏକ ଖୁସିର କଥା, ଏଥିରେ କିଛି ଅଦିତ ନାହିଁ। ଏକ ନିମ୍ନ ମଧ୍ୟବିତ୍ତ ପରିବାରରୁ ଆସି ସର୍ବଭାରତ ପରୀକ୍ଷାରେ କୃତିକାର୍ଯ୍ୟ ହୋଇଛି, ନିଶ୍ଚିତ ଏ ପାଇଁ ମୋ ପାଇଁ ଗୌରବ କଥା। ସାଧାରଣତଃ ବାପା ମାମାନେ ପିଲାମାନେ ବାପା ମାମାଙ୍କ ପରିଚୟ ନେଇ ବଞ୍ଚିଥାନ୍ତି, ଯେଉଁଦିନ ମାନେ ବାପା ମା' ପିଲାଙ୍କ ପରିଚୟ ପାଇବାକୁ ଚେଷ୍ଟା ପିଲାଙ୍କ ଦ୍ୱାରା ପରିଚିତ ହୁଏ, ସେଥିରେ ନିଶ୍ଚୟ ଗୋଟେ ସେଦିନ ଜଣେ ଗୌରବାଦିନ ଦିନ। ମୋ ବାପା ହିସାବରେ ବହୁତ ପ୍ରାଉଡ଼୍ ଫିଲ୍ କରୁଛି, ତା'ର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି, ମାନେ ଖୁସିର ସୀମା ନାହିଁ। କାରଣ ମୁଁ ଯେଉଁ ଲେବୁଲରେ ଅଛି, ସେ ଲେବୁଲରେ ଜଣେ ପିଲା ଯାଇ ଯେ ମେଡ଼ିକାଲ ପଢ଼ିବ କି ଜଣେ ଡାକ୍ତର ହେବ, ସେ ମୋ ପାଇଁ ବହୁତ ଆନନ୍ଦର କଥା, ମୋ ସହିତ ମୋ ଗାଁ ମୋ ଏ ଅଞ୍ଚଳ ପାଇଁ ଆନନ୍ଦର କଥା। ନିଶ୍ଚିତ ଭାବରେ ବାପାଙ୍କର ଆପଣ କଥା ଶୁଣୁଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ସେ ବେଶ୍ ଖୁସି ଏବଂ ପରିପ୍ରକାଶ କରୁଛନ୍ତି। ଆମ ପାଖରେ ତାଙ୍କର ମାଆ ଅଛନ୍ତି, ସୌଭାଗ୍ୟ ରଞ୍ଜନର ମାଆ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କି ବଢ଼ିଆ ତାଙ୍କର ପିଲାଙ୍କୁ ସେ ପାଠ ପଢ଼ିବା ବେଳେ ତାଙ୍କୁ ସହଯୋଗ କେମିତି କରୁ, କ'ଣ କହିବେ ଆପଣଙ୍କ ପୁଅ ଯେଉଁ ଆଜି କ୍ରାକ୍ କରିଛନ୍ତି ନିଟ୍ ଏକ୍ଜାମ୍ରେ, ଆପଣ ସେ ପିଲାଙ୍କୁ କେତେ ଆପଣଙ୍କ ସହଯୋଗ ଥିଲା, କିଭଳିଆ ଆପଣ ତାଙ୍କୁ ଟ୍ରିଟ୍ କରିଥିଲେ? ମୋତେ ଟ୍ରିଟ୍ କରିବାକୁ ତାକୁ ମାନେ କିଛି କହିବାକୁ ପଡ଼େନି, ତା'ର ନିଜ ଇଚ୍ଛାରେ ହିଁ ସବୁ କରେ। କେବଳ ମୁଁ ଟାଇମ୍ରେ ଖାଇବାକୁ ଦେବି କି ପାଣି ଦେବି, ବାସ୍ ତା ଇଚ୍ଛାରେ ସେ ପଢ଼େ। ଯେତେବେଳେ ତା ପରିଶ୍ରମ ତାକୁ ଫଳ ଭଗବାନ ଦେଇଛନ୍ତି, ବାସ୍ ମୁଁ କେବଳ ଠାକୁରଙ୍କୁ ଡାକିଛି କି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ତା'ଠୁ ଅଧିକ ମୁଁ ଆଉ ଅଧିକ କିଛି କହିନି। ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ଯେ କି ମୁଁ ବି ମାନେ ମୋ ପାଖରେ ଆଉ କିଛି ମାନେ ନାହିଁ, ୱାର୍ଡ଼ ନାହିଁ କି ମୁଁ କ'ଣ କହିବି। ନିଶ୍ଚିତ ଭାବରେ ଆପଣମାନେ ଯାହା ଶୁଣୁଥିଲେ ସୌଭାଗ୍ୟ ରଞ୍ଜନ ଦାସଙ୍କ ମାଆ ବାପାଙ୍କର ଉଭୟଙ୍କର ପ୍ରତିକ୍ରିୟା, ସେ ମଧ୍ୟ ଉଭୟ ମଧ୍ୟ ବହୁତ ଖୁସି ଅଛନ୍ତି ଯେ ତାଙ୍କ ପୁଅ ଯେଉଁ ଆଜି ମଧ୍ୟ ସେ କ୍ରାକ୍ କରିଛନ୍ତି ନିଟ୍ ଏକ୍ଜାମ୍କୁ। ବିଞ୍ଝାରପୁରରୁ ଗୁଲସାନ ନବାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।